ଜୟ ସୀତାରାମ, ଜୟ ହନୁମାନ। ସାଙ୍ଗମାନେ, ଆଜି ଆମେ ଜାଣିବା, ଯଦି ଆମେ ନିଦରେ ଶୋଇଲା ବେଳେ ସ୍ୱପ୍ନରେ ପାଣି ଦେଖେ, ତାହେଲେ ଶୁଭ ନା ଅଶୁଭ ହୋଇଥାଏ। ଆଜିର ବିଷୟ ସେଇ ପାଣିକୁ ନେଇ। ଆମେ ରାତିରେ ଶୋଇଲା ବେଳେ ଯଦି ପାଣିରେ ଆମେ ଗାଧୋଉଛେ ବା ଖେଳୁଛେ ବା ପହଁରୁଛେ କିମ୍ବା ପାଣି ପିଉଛେ, ଏହି ସ୍ୱପ୍ନ ଦେଖେ ନା, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ଅଟେ ବୋଲି ଏହା ଆମେ ଜାଣିଥାଉ। କାହିଁକି ନା ସ୍ୱପ୍ନରେ ପାଣି ଦେଖିବାର ଅର୍ଥ ଆର୍ଥିକ ରୂପରେ ବୃଦ୍ଧି ଘଟିବା, ବେପାର ଆଉ ବ୍ୟବସାୟରେ ଉନ୍ନତି ହେବାର ସଂକେତ ଦେଇଥାଏ। ଘରର ସଦସ୍ୟମାନଙ୍କ ସହିତ ସମ୍ପର୍କ ମଧୁର ହେବାର ବି ସଂକେତ ଦେଇଥାଏ। ଆପଣଙ୍କୁ କେଉଁଠାରୁ ବା ନା କେଉଁଠାରୁ, କେଉଁଠି ବା କେଉଁଠାରୁ ଆପଣମାନଙ୍କୁ କିଛି ଶୁଭ ଖବର ମିଳିବାର ବି ସୂଚନା ମିଳିଥାଏ। ମାନସିକ ସ୍ତରରେ ବି ଆପଣ ବହୁତ ଆଗକୁ ଷ୍ଟ୍ରଙ୍ଗ ହେବାର ବି ସଂକେତ ଦେଇଥାଏ। ଯଦି ଆପଣ ଆଗରୁ ଅସୁସ୍ଥ ଥିଲେ, ତେବେ ଆପଣ ଏବେ ସୁସ୍ଥ ଅନୁଭବ କରିବେ ଏବଂ ଆଜିଠାରୁ ଆପଣଙ୍କୁ ଭଲ ଦିନ ଆସିଲା ବୋଲି ଏହା ସଂକେତ ଦେଇଥାଏ। ଜୟ ଜଗନ୍ନାଥ।